ନମସ୍କାର, ମୁଁ ସିଲୁ ସ୍ୱାଗତ କରୁଛି ଆପଣଙ୍କୁ ସିଲୁ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ଚିଲି କୋବି। ଏହି ଚିଲି କୋବିକୁ ଆପଣ ଭାତ, ରୁଟି, ପୁରୀ, ପରଟା ସହିତ ଖାଇପାରିବେ। ଯଦି ଏହି ରେସିପିଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଠି ଗୋଟେ କୋବିକୁ ମୁଁ ଏମିତି ଭାବରେ କାଟି ନେଇଛି। ବେଶୀ ବଡ଼ ନାହିଁ କିମ୍ବା ବେଶୀ ଛୋଟ ନାହିଁ, ମିଡ଼ିୟମ୍ ସାଇଜରେ କାଟି ନେଇଛି। ଧୋଇକରି ସଫା କରି ରଖିଛି। ବର୍ତ୍ତମାନ ନେଇଯିବା ଗୋଟେ ବଡ଼ ଜାଗା। ସେଥିରେ 5 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା ଏବଂ 2 ଚାମଚ ମଇଦା ଦେଇଦେବା। ଏଠାରେ ମୁଁ ୱାନ୍ ପିଞ୍ଚର ଫୁଡ଼୍ କଲର୍ ଆଡ଼୍ କରିଛି। ଆପଣ ଚାହିଁଲେ ମଧ୍ୟ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। 1 ଚାମଚ ଅଦା ରସୁଣ ପେଷ୍ଟ ନେଇଯିବା ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଯିବା। ଅଳ୍ପ ଅଳ୍ପ ପାଣି ନେଇ ଗୋଟେ ବ୍ୟାଟର୍ ରେଡ଼ି କରି ନେବା। ବ୍ୟାଟର୍ଟି ଅଧିକା ପତଳା କରିବା ନାହିଁ କିମ୍ବା ଅଧିକା ମୋଟା ମଧ୍ୟ କରିବା ନାହିଁ। ଦେଖନ୍ତୁ, ମୁଁ ଏଠାରେ ଭଲ ଭାବରେ ଗୋଳେଇ ନେଇଛି। ସେଥିରେ ଧୋଇ ରଖିଥିବା କୋବିକୁ ଦେଇ ଭଲ ଭାବରେ ଆମେ ଗୋଳାଇ ନେବା। ଗୋଟେ କଡ଼େଇରେ ତେଲ ମୁଁ ଗରମ କରି ନେଇଛି। ତେଲରେ ଗୋଟେ ଗୋଟେ କରି କୋବିକୁ ଆମେ ଦେବା। କୋବିକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏଠାରେ କୋବି ଭଲ ଭାବରେ ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। କଡ଼େଇରେ 2ରୁ 3 ଚାମଚ ତେଲ ନେଇଯିବା। ତେଲ ଗରମ ହେଇସାରିଲା ପରେ ସେଥିରେ ରସୁଣ, କଞ୍ଚା ଲଙ୍କା ଦେଇଦେବା। ଏଠାରେ ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି। ଗୋଟେ କ୍ୟାପ୍ସିକମ୍କୁ ସ୍କୋୟାର ସାଇଜ୍ରେ କାଟିକି ଏଥିରେ ନେଇଛି। ଏଠାରେ ମୁଁ ଲୁଣ ହାଫ୍ ଚାମଚ ଆଡ଼୍ କରିଦେଉଛି। ପିଆଜ, କ୍ୟାପ୍ସିକମ୍କୁ ହାଇ ଫ୍ଲେମ୍ରୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଠାରେ ମୁଁ 2 ଚାମଚ ଟମାଟୋ ସସ୍ ନେଇଛି, 1 ଚାମଚ ଚିଲି ସସ୍ ନେଇଛି, 1 ଚାମଚ ସୋୟା ସସ୍ ନେଇଛି, 1 ଚାମଚ ଭିନେଗାର ନେଇଛି। ଏଠାରେ ଏହାକୁ 2ରୁ 3 ମିନିଟ୍ ଆମେ ଭଲ ଭାବରେ ଭାଜି ନେବା। ଅଳ୍ପ ଆମେ ପାଣି ଆଡ଼୍ କରିନେବା ଏବଂ ଏହାକୁ ଅଳ୍ପ ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଏଠାରେ ଏଗୁଡ଼ିକ ଫୁଟି ସାରିଲା ପରେ ବାଉଲରେ 1 ଚାମଚ କର୍ଣ୍ଣଫ୍ଲୋର୍, ସେଥିରେ 4ରୁ 5 ଚାମଚ ପାଣି ଆଉ ତାକୁ ଏମିତି ମିକ୍ସ କରି ନେଇଯିବା। ତ ଏହାକୁ ଆମେ ଏବେ ସେ ଚିଲି ଉପରେ ଦେଇଦେବା, ଯାହାଦ୍ୱାରା ଚିଲିର ଥିକନେସ୍ଟା ଅଧିକ ହେବ। ଆମେ ଏଠାରେ ଛାଣିକି ରଖିଥିବା କୋବିକୁ ଏଠି ଆଡ଼୍ କରିନେବା। ଏ କୋବିକୁ ପକାଇ ନେଇଛି, ତ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଠାରେ ସବୁ ଜିନିଷ ମିଶିଗଲାଣି। ଆମର ଏହା ରେଡ଼ି ହୋଇଗଲାଣି। ସବା ଶେଷରେ କିଛି ଧନିଆ ପତ୍ରକୁ ଆଡ଼୍ କରିବା। ଆଜିର ରେସିପି ଆପଣମାନଙ୍କୁ ଯଦି କେମିତି ଲାଗିଲା, ମୋ ସାଙ୍ଗରେ ସେୟାର କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି ରହିଲି। ନମସ୍କାର।